ଆମେ ତ କିଛି ନେଇ ଜାଣି କୁଆଡେ ଯାଇଥିଲେ ସେ ତାର ଜନ୍ମଦିନ ଥିଲା ତାର ସାଙ୍ଗ ଏମିତି ସେ ବାବୁ ଖରାପ ହେଇଛି ମୋ ନାନୀ ଏବେ କେତେ ରହିବ ଚାରି ସାଙ୍ଗଙ୍କ ଉପରେ ଚଢିଗଲା ଟ୍ରାକ୍ଟର ଚେପା ହୋଇଗଲେ ଚାରି ଜଣ ଜନ୍ମଦିନ ସାରି ଫେରିବା ବେଳେ ଜମ ନେଇଗଲା ଚାରି ଜଣଙ୍କ ଜୀବନ ଜୀବନ ଆଉ ମୃତ୍ୟୁ ମଧ୍ୟରେ ଦୂରତା କେତେ ଯଦି ମପା ଯାଏ ତେବେ ଅସମ୍ଭବ କାରଣ ଜୀବନ ଏଇ ଅଛି ପୁଣି ଏଇ ନାହିଁ ଦୁଃଖ ଆଉ ସୁଖ ଭିତରେ ଦୂରତା କେତେ ଯଦି ଆକଳନ କରାଯାଏ ତେବେ ଖୁବ୍ କମ୍ କାରଣ ଓଠରୁ ହସ ସରିନଥାଏ ଆଖିରୁ ଲୁହ ଝରି ଆସେ ହଁ ଆଜ୍ଞା ଆମେ ଏହା କାହିଁକି କହୁଛୁ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ହେଲେ ଏମିତି କିଛି ଘଟଣା ଘଟିଛି ଯାହା ଶୁଣିବା ପରେ ଆପଣଙ୍କୁ ଦୁଃଖ ଲାଗିବ ଆଉ ଆପଣଙ୍କ ଆଖିରୁ ବି ଲୁହଧାର ଛୁଟି ଆସିବ ଚାରି ସାଙ୍ଗ ସାଥି ହୋଇଯାଇଥିଲେ ଜନ୍ମଦିନ ଭୋଜି ଖାଇବାକୁ ଜନ୍ମଦିନକୁ ଖୁବ୍ ଧୁମ୍ଧାମ୍ର ସହ ପାଳନ କରିବା ପରେ ଖୁସିରେ ଭୋଜି ଖାଇ ସେମାନେ ଫେରୁଥିଲେ ଆଉ ଏତିକି ବେଳେ ଜମ ତାଙ୍କୁ ଅଧା ରାସ୍ତାରେ ଜଗି ରହିଥିଲା ତାଙ୍କ ଜୀବନ ନେବା ପାଇଁ ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଲଛିପୁର ଗାଁ ନିକଟସ୍ଥ ଛକରେ ଭୋଜି ଭାତ ଖାଇ ରାତି 11ଟାରେ ଚାରିଜଣ ସାଙ୍ଗ ଏକ କାର୍ରେ ଭବାନୀପାଟଣା ପଟକୁ ଯାଉଥିଲେ ହେଲେ ଲଛିପୁର ଗ୍ରାମ ନିକଟରେ 353 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇଥିଲେ ପରେ ପଛପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ କାର୍କୁ ଧକ୍କା ଦେଇଥିବା ଅନୁମାନ କରାଯାଉଛି ଫଳରେ କାର୍ଟି ଚୁର୍ମାର ହେବା ସହ ଟ୍ରାକ୍ଟରର 2ଟି ଚକ ମଧ୍ୟ ଅଲଗା ହୋଇଯାଇଥିଲା କାର୍ରେ ଥିବା 4ଜଣ ଯୁବକଙ୍କ ମୃତଦେହ ଖଣ୍ଡ ବିଖଣ୍ଡ ହୋଇ ରାସ୍ତାରେ ପଡ଼ି ରହିଥିଲା ଘଟଣାସ୍ଥଳରେ ହିଁ 4ଜଣ ଯାକ ପ୍ରାଣ ହରାଇଥିଲେ ଅନ୍ୟପକ୍ଷରେ ଟ୍ରାକ୍ଟରରେ ଥିବା ବିଷ୍ଣୁ ରାଉତ ବୟସ 45 ଓ ଯଦୁମଣି ପଟେଲ ବୟସ 48 ଟ୍ରାକ୍ଟର ତଳେ ଚାପି ହୋଇ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକ ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଖଡ଼ିଆଳ ଥାନା ପୋଲିସ ଓ ଖଡ଼ିଆଳ ଅଗ୍ନିଶମ ବିଭାଗ ପହଞ୍ଚି ମୃତାହତଙ୍କ ଖଡ଼ିଆଳ ଡାକ୍ତରଖାନାକୁ ନେଇଥିଲେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଖଡ଼ିଆଳରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ ନିରପେକ୍ଷ ନ୍ୟୁଜ୍